ବାପାଙ୍କ ରାସ୍ତାରେ ପୁଅ ରାଜନୀତିର ଲମ୍ବା ରାସ୍ତାକୁ ବାପା ଅତିକ୍ରମ କରିସାରିଥିବା ବେଳେ ପୁଅ ବା କେମିତି ପଛରେ ରହିବେ। ଆମେ କହୁଛୁ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା। ନୂଆ ନୂଆ କରି ବିଧାୟକ ହୋଇଥିବା ଦେବୀରଞ୍ଜନ ଲୋକଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି, ସମସ୍ୟା ବୁଝୁଛନ୍ତି ଆଉ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଠିକ୍ ତାଙ୍କ ବାପାଙ୍କ ପରି, ଅର୍ଥାତ୍ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପରି। ତେବେ ଚାଲନ୍ତୁ ବାଙ୍କୀ ଓ ବାରଙ୍ଗବାସୀଙ୍କୁ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଦେଇଥିବା ପ୍ରତିଶ୍ରୁତି ଓ ତାର କାର୍ଯ୍ୟକାରିତା ଉପରେ ନଜର ପକାଇବା। ପ୍ରତିଶ୍ରୁତି ନମ୍ବର ଏକ, ସାର୍ ଯେତେବେଳେ ବିଧାୟକ ଥିଲେ ସେତେବେଳେ ଗମନାଗମନର ସୁବିଧା ନିମନ୍ତେ ପୁରୀ ମୁଖ୍ୟ କେନାଲ ଉପରେ ରତାଗଡ଼ ଗୁଡ଼ିସାହି ସେତୁ ନିର୍ମାଣ ପାଇଁ 8 ଡିସେମ୍ବର 2013 ଶିଳାନ୍ୟାସ କରିଥିଲେ। ହେଲେ ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ କେବଳ ଶିଳାନ୍ୟାସରେ ହିଁ ରହିଯାଇଛି। 2,42,00,000 ବ୍ୟୟବରାଦ ହୋଇଥିଲେ ମଧ୍ୟ କେବଳ 3 ପିଲରରେ ହିଁ ରହିଯାଇଛି କାମ। ତାପରେ ଗୋଟେ ସାଇଡ୍ ପୋଲ ଅଛି, ସିଏ ଭାଙ୍ଗିକି ଗୋଟେ ଦୂର ହେଇଯାଉଛି ସାଇଡ୍ ପୋଲ, ସିଙ୍ଗିଲ୍ ପୋଲଟା ହବ, ଇଏ ହବ ବୋଲି ଆଜି ହବ କାଲି ହବ, ଟିକେ କାମ କରି ତା ବନ୍ଦ ରହୁଛି। ସେ ପୋଲଟି 2013 ମସିହା ଡିସେମ୍ବର 8 ଦିନ ଆର ଶିଳାନ୍ୟାସ କରାଯାଇ ପ୍ରଭାତ ତ୍ରିପାଠୀ ଦ୍ୱାରା ସେଇଦିନଠୁ କାର୍ଯ୍ୟ ଆରମ୍ଭ କରାଯାଇଛି। କଣ୍ଟ୍ରାକ୍ଟର ଆଉ ପ୍ରଶାସନର ନିଶ୍ଚୟତା ଦୋଷରୁ ଆଜିକି ଦୀର୍ଘ 4 ବର୍ଷରୁ। ପ୍ରତିଶ୍ରୁତି ନମ୍ବର 2, ନରାଜ ମୁଣ୍ଡଳୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 2011-12 ଆର୍ଥିକ ବର୍ଷରେ ପ୍ରଧାନମନ୍ତୀ ସଡ଼କ ଯୋଜନାରେ ପାଖାପାଖି 4,52,00,000 ବ୍ୟୟବରାଦରେ ନିର୍ମାଣ ହୋଇଥିଲା ରାସ୍ତା। ହେଲେ କମ୍ ଖର୍ଚ୍ଚ କଲେ ଅଧିକ ଖାଇଗଲେ, ଫଳରେ ରାସ୍ତାରୁ ପିଚୁ ଉଠି ମାଟି ଦେଖାଗଲା, ଦହଗଞ୍ଜ ହେଲେ ସାଧାରଣ ଜନତା। ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର କରାଯିବ ସମସ୍ୟାର ସମାଧାନ, ହେଲେ ଏଯାବତ୍ ହୋଇପାରିନି ନିର୍ମାଣ କାର୍ଯ୍ୟ। ଖାଲ ଢିମା ରାସ୍ତାରେ ଯାତାୟତ କରୁଛନ୍ତି ଅଞ୍ଚଳବାସୀ। ସେପଟେ ଏହି ରାସ୍ତା ଦେଇ ରାଜ୍ୟ ସରକାରଙ୍କ ବସ୍ ଚଳାଚଳ କରୁଥିଲା, ଭାୟା ନରାଜରୁ ଭୁବନେଶ୍ୱର ଦେଇ ଖୋର୍ଦ୍ଧା ଯାଉଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଗଲା। ବିଧାୟକଙ୍କ ଘରୋଇ ବସ୍ ମାଲିକ ସହ ଭିତିରିଆ ସମ୍ପର୍କ ଯୋଗୁଁ ବଳି ପଡ଼ିଲେ ସାଧାରଣ ଲୋକେ, ଯାହାକୁ ନେଇ ସେତେବେଳେ ବେଶ ଚର୍ଚ୍ଚାରେ ଥିଲେ ବାଙ୍କୀର ବିଧାୟକ। ପ୍ରତି ବାରଙ୍ଗ ଅଞ୍ଚଳର ଗମନାଗମନ କଲେ ଏଠି ମରଣାତଙ୍କ ଅବସ୍ଥାରେ ବର୍ତ୍ତମାନ ଲୋକ ଗମନାଗମନ କରୁଛନ୍ତି, ଏଠି ପ୍ରବଳ ପରିମାଣରେ ଆକ୍ସିଡେଣ୍ଟ ହେଉଛି, ପ୍ରଶାସନିକର ଅଧିକାରୀମାନେ ଏଠି ଯିବା ଆସିବା କରୁଛନ୍ତି, ଏବଂ ଆମର ଲୋକାଲ ଯେଉଁମାନେ ଅଛନ୍ତି ଆମର ପଦପଦବୀରେ ସମାଜସେବା କରିବା ପାଇଁ, ଏବଂ ନେତା ଅଛନ୍ତି, MLA ହୁଅନ୍ତୁ, MP ହୁଅନ୍ତୁ, ଏବଂ ଜନସାଧାରଣଙ୍କର ଯିବା ପରେ ମଧ୍ୟ ତାଙ୍କ ଦୃଷ୍ଟିଗୋଚର ହେଲା ପରେ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଜନ ଅସନ୍ତୋଷ ସୃଷ୍ଟି ହେଉଛି। ଭବିଷ୍ୟତରେ ଏ ରାସ୍ତା ପାଇଁ ନିଶ୍ଚିନ୍ତ ଭାବରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ। ପ୍ରତିଶ୍ରୁତି ନମ୍ବର 3, 8 ଜୁନ୍ 2014 କାଠଯୋଡ଼ି ବ୍ୟାରେଜ୍ ନିକଟରେ ନିଆଗଲା 1 ଏକର ଜମି। 2,48,00,000 ବ୍ୟବରାଦରେ ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଗୋଦାମ ଘର ଓ ବଜାର ପ୍ରାଙ୍ଗଣ ନିର୍ମାଣ କରାଗଲା। ହେଲେ ଦିନ କେଇଟା ପରେ ମାଟିରେ ମିଶିଗଲା ବଜାର ପ୍ରାଙ୍ଗଣ, ଆଉ ଭୂତକୋଟି ପାଲଟିଗଲା ଗୋଦାମ ଘର, ହେଲେ ମୋଟା ଅଙ୍କର ଟଙ୍କା ଖାଇଗଲେ। ସେବା ଆଜ୍ଞା କ'ଣ କାହିଁ ସେବା, ଏଇ ତ ଦେଖୁଛନ୍ତି ଗୋଟେ କୃଷକ ମାର୍କେଟ ଖୋଲା ହେଇଛି ଯେ ତାର ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନି, ଲୋକମାନେ ବାହାରେ ବସିକି ଏଠି ସେଠି ବସିକି ବେପାର କରୁଛନ୍ତି ଚାଷୀମାନେ, ଆଉ ଇଏ ତ ମଝିରେ ମଝିରେ ବାତ୍ୟା ଆସୁଛି, ସେ କିଛି କିଣ ଉଡ଼େଇ ନେଉଛି, ତା ସହିତ ବି ଆହୁରି ଚୋରି କରି ନେଇଯାଉଛନ୍ତି ଲୋକମାନେ, ଆପଣ ବି ଦେଖିପାରୁଥିବେ ତାର କେମିତି ହେଇଛି ଉପର ପରିସ୍ଥିତି, ଆଉ ସେବା ଏଠି ତ ଏଇଭଳିଆ ସେବା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ସରକାର ତରଫରୁ, ଆଉ ଅସୁବିଧା କ'ଣ, ଅସୁବିଧା ତ ଚାଷୀ କିଛି ସୁବିଧା ପାଇଲେ ନାହିଁ, ଆଉ ଏଠି ମଦୁଆମାନଙ୍କର ସବୁ ଆଡ଼ା ହେଇଗଲାଣି, ଚାଷୀ ବସିବା ଜାଗାରେ ମଦୁଆ ବସିଲେଣି, କାଚ ଫାଚ ଭାଙ୍ଗିକି ପୁରା ମାନେ ତା ଭିତରେ ଆପଣ ଅନେଇକି ବି ଯାଇପାରିବେନି, କାଚ ଯେତିକି ଭାଙ୍ଗିକି ପକାଇଛନ୍ତି ମଦୁଆ। ପ୍ରତିଶ୍ରୁତି ନମ୍ବର 4, ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଓ ଭୂମିହୀନଙ୍କୁ ଜମିପଟା ପ୍ରଦାନ କରିବା ନେଇ ଘୋଷଣା କଲେ, ହେଲେ କଳ ବଳ କୌଶଳ ଲଗାଇ ଲୋକଙ୍କର ବହୁମୂଲ୍ୟ ଜମିକୁ ହାତେଇ ଟେକିଦେଲେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଓ ଶିଳ୍ପପତିଙ୍କ ହାତକୁ, ମାଲେମାଲ ହେଲେ ସେମାନେ, ହେଲେ ଜୀବିକା ହରାଇଲେ ଅଞ୍ଚଳବାସୀ, ନା ମିଳିଲା ନିଯୁକ୍ତି, ନା ମିଳିଲା ସେମାନଙ୍କୁ ଜମି।
ଏଭଳି ମାଳମାଳ ପ୍ରତିଶ୍ରୁତି ଦେଇ ରାଜନୀତିରୁ ଶେଷରେ ସନ୍ନ୍ୟାସ ନେଇଗଲେ ବାପା ପ୍ରଭାତ ତ୍ରିପାଠୀ। ପାଠଶାଳ ପଢ଼ିକି ତ ବେକାର ହେଇକି ବୁଲିଲୁ, ଆଉ କୌଣସି ପ୍ରକାର ଆମକୁ ଫାସିଲିଟି ମଧ୍ୟ ମିଳିଲା ନାହିଁ। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ କୌଣସି ସାହାଯ୍ୟ ସହଯୋଗ ନାହିଁ। ଆମ ଏଇ ଅଞ୍ଚଳରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କାମ କରୁଛି, ଏଠି ସାଇ ଇଣ୍ଟରନ୍ୟାସନାଲ୍ ହେଉ, ଲ ୟୁନିଭର୍ସିଟି ହେଉ, ତାପରେ ସେଠି ଆମର ଭାରତ ମସଲା ଓମଫେଡ୍ କମ୍ପାନୀ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ହେଉଛି, କିନ୍ତୁ ଏଠିକାର ଅଞ୍ଚଳର ପିଲାମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି। ମାନେ ଏ ବିଷୟରେ ଆମେ ଆମର ସେତେବେଳର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଆମେ ଜଣାଇଥିଲୁ, ଆଉ ସିଏ ମଧ୍ୟ କହିଥିଲେ, ତାଙ୍କୁ ମଧ୍ୟ ଆଣିକି ଆମେ ବହୁତ ଥର ରାଲି ଫାଲି ମଧ୍ୟ କରିଥିଲୁ, ଆଉ କୌଣସି ଉପକାର ଆମେ ଏଥିରୁ ପାଇନୁ। ସେଇଟା ଆଜ୍ଞା ଆମେ 82 ମସିହାରେ ଲିଜ୍ରେ ପାଇଥିଲୁ ରାମଦାସପୁର ଅଞ୍ଚଳରୁ, ସେଇଟା ବର୍ତ୍ତମାନ ସେ କାଗଜପତ୍ର କରିଛନ୍ତି, ଆଉ କୌଣସି କିଛି ଆବଶ୍ୟକ ନାହିଁ। ଆମର ପାଠପଢ଼ା ପିଲାମାନେ ବି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, କାଷ୍ଟ ସାର୍ଟିଫିକେଟ୍, ଏବଂ ବହୁତ କିଛି ସମସ୍ୟା ଇନ୍ଦିରାବାସ ସେଠି କାଗଜ ଧରୁଛି। ପୁଅ ମଧ୍ୟ ବାପାଙ୍କ ଭଳି ଲୋକଙ୍କୁ କୁଆଁ ବୁଲାଉଛନ୍ତି। କୃଷକ ଜମିକୁ ପାଣି, ବେକାରୀଙ୍କୁ ଚାକିରି, ସବୁ ଗାଁକୁ ରାସ୍ତା ଠାରୁ ଭୂମିହୀନଙ୍କୁ ଜମି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ବାପା ପୁଅଙ୍କ ରାଜନୀତି ପଶାପାଲିରେ ପୁଣି ଥରେ ବଳି ପଡ଼ିଯିବେନି ତ ସାଧାରଣ ଜନତା? ନା ବାପା ଯେଉଁ ଭୁଲ କରିଗଲେ ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ଜେଏନ୍ଇ ଓଡ଼ିଆ।